କ'ଣ ଏ ପିଲାକୁ କହିବ ମୋତେ କ'ଣ ଟିକେ ଟ୍ରିଟମେଣ୍ଟ ହେଲା ଆସିକି 15 ଦିନ ଖଣ୍ଡେ ମୋତେ ଆସିକି ଆଜି ରଖିଛି କ'ଣ କହିବ କ'ଣ ଦେଖିବି ତାର କେତେ କାଢ଼ କ'ଣ ଡାକିଛି ସେ ମ୍ୟାଡ଼ାମ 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 ପ୍ରଣାମ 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 ଥ୍ୟାଙ୍କ ୟୁ ମ୍ୟାଡ଼ାମ। କ'ଣ କରିବି ଆଜ୍ଞା, ପ୍ରାଇଭେଟ ଜାଗାରେ ଚାକିରି କଲେ ବସ୍ ମାନଙ୍କର ଯେଉଁ ଦୌରାତ୍ମ୍ୟ ଆଜ୍ଞା, ଯାହା ହଉ ବହୁତ ବହୁତ ଧନ୍ୟବାଦ ଆପଣ ଆସି ପହଞ୍ଚିଲେ। ଚାଲନ୍ତୁ ଭିତରକୁ ଯିବା, ଟିକେ କଫି ପିଇବା, କଫି ଚା ଟିକେ କ'ଣ। ନା ନା ନା, କିଛି ଦରକାର ନାହିଁ। ତମେ କ'ଣ ପାଇଁ ଡାକିଥିଲେ କ'ଣ ପାଇଁ ସେଇଟା କହିଦେବ। ନାଇଁ ମ୍ୟାଡ଼ାମ, ସେଦିନ ଗୋଟେ କାଳିଆ ଷଣ୍ଢ ଦେହରେ ଗାଡ଼ି ବାଡ଼େଇ ମୋର ବାଁ ଗୋଡ଼ ଭାଙ୍ଗିଗଲା। 20 ଦିନ କାଳ ବୋଉ ମେଡ଼ିକାଲରେ ରହିଲି, ଆପଣ ମୋ ସେବା ଶୁଶ୍ରୂଷା କଲେ। ମୋର ବାଁ ପଟ ଗୋଡ଼ରେ ଆପଣ ଯେଉଁ ରଡ଼ଟାକୁ ଟାଇଟ୍ କରି ଭିଡ଼ିଥିଲେ, ମୋତେ ଲାଗିଲା ସେଇଟା ରଡ଼ ନଥିଲା, ଆପଣ ଯେମିତି ହାତରେ ଚିପିକି ଧରିଛନ୍ତି ମୋ ଗୋଡ଼ଟାକୁ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ଆଉ ଯେଉଁ କର୍ତ୍ତବ୍ୟ ଫଳରେ ମୁଁ ଭଲ ହେଲି। ମୁଁ ସାରା ଜୀବନ ଆପଣଙ୍କ ପାଖରେ ଋଣୀ, ମାନେ ବିଶ୍ୱାସ କରନ୍ତୁ। ସେଇଥିପାଇଁ ମୁଁ ମାନେ ମାନେ ବହୁତ ମାନେ ବହୁତ କ'ଣ କହିବି ମୁଁ ଜାଣିପାରୁନି। ନା ନା, ସେଇଟା ହେଉଛି ମୋର ଡ୍ୟୁଟି ଥିଲା, ମୁଁ କଲି, କିଛି ନାହିଁ। ମ୍ୟାଡ଼ାମ କ'ଣ କରିବା, ସେ ଲୁଚି ଲୁଚି ଭଲ ପାଇଲେ, ମନେ ମନେ ଭଲ ପାଇଲେ, ସେମିତି ହୁଏ ତ କ'ଣ କରିବା। ମାନେ ସେଇଟା ମୁଁ ଆପଣଙ୍କୁ ବୁଝିବାକୁ କହିବାକୁ ପଡ଼ିବ ଆକ୍ଚୁଆଲି। ଯେଉଁ ମାନେ କେମିତି କହିବି, ମାନେ ମୁଁ ମାନେ ଜାଣିପାରୁନି, ମାନେ ଆପଣ ମ୍ୟାଡ଼ାମ ମାନେ ମାନେ ଆପଣ ଜାଣନ୍ତି ମାନେ କଥା କ'ଣ କି, ସେ ଯେଉଁ 20 ଦିନର ଆଟାଚମେଣ୍ଟ ଭିତରେ ମୁଁ ଆପଣଙ୍କୁ ଭଲ ପାଇ ବସିଛି। ମ୍ୟାଡ଼ାମ କ'ଣ ଏତେ ଝିଅ ଦୁନିଆରେ ଅଛନ୍ତି, ମୋତେ ଭଲ ପାଇଲ କାହିଁକି? ମୋତେ ଯେଉଁ ସେବା କଲେ, ଯେଉଁ ଶୁଶ୍ରୂଷା ଦେଲେ, ଯେଉଁ ଭଲ ପାଇବା ଦେଲେ, ମୋତେ ଭଲ କରିଦେଲେ, ସେ 20 ଦିନ ଭିତରେ ଆପଣ ଆପଣ ମୋ ହୃଦୟ ଚୋରି କରି ନେଇଛନ୍ତି ମ୍ୟାଡ଼ାମ। ଆରେ ନା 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 ନା, ଆମେ ତ ତମ ହୃଦୟ ଚୋରି କରିନୁ, ଆମେ କେବଳ ତମ ବାଁ ସାଇଡ଼ର କିଡ଼ନୀଟା ଚୋରି କରିଥିଲୁ। ବହୁତ ବଢିଆ ଜୋକ୍ ଥିଲା, ତୁ ବର୍ତ୍ତମାନ କପିଲ ଶର୍ମା ସହ ସିଦ୍ଧୁ ଭଳିଆ ଆସିବି। ତାଙ୍କ ପ୍ରେମର ଭିତ୍ତିଭୂମି ଗୋଟେ ବଡ ବିଲ୍ଡିଂ ତରେ ମତେ ତରେ ଜଣେ ପଚାରିଲା, କହିଲା ତାଜମହଲ ର ସବୁଠାରୁ ଦାମିକା ପଥର କୋଉଟା, ଯୋଉଥିରେ ଡେଡ୍ ବଡି ଥୋଇଛି, ଯୋଉ ଡେଡ୍ ବଡି ଉପର ଚଟାଣଟା, ଯୋଉ ତାର ନିଅ ଫାଉଣ୍ଡେସନ, ଯୋଉଟାର ଫାଉଣ୍ଡେସନ ଯେତେ ଷ୍ଟ୍ରଙ୍ଗ ଥିବ ସେ ବିଲ୍ଡିଂ ସେତେ ଷ୍ଟ୍ରଙ୍ଗ ରହିବ। ସେଟା ଟାଟା TMT ଝଡ଼ରେ ତିଆରି ହେଇଛି। ତାଙ୍କ ପ୍ରେମର ଫାଉଣ୍ଡେସନ ଗୁଡା ବହୁତ ଦୁର୍ବଳ, ତ ଯୋଉଠି ବେସମେଣ୍ଟ ଦୁର୍ବଳ ସେଠି ବଡ ବିଲ୍ଡିଂ ରେ ଆଶା। ବାରମ୍ବାର ଶଶିକି ବାରମ୍ବାର କହିଛି, ତମେ ପ୍ରେମ ଆରମ୍ଭ କଲ ସେଇ ଯୋଉ ବେସମେଣ୍ଟ ଆଉ ଢଳେଇ ପକେଇ ଦିଅ। ଚିନ୍ତା ମିଛ, ସେଇ ଯୋଉ ନିର୍ମଳ ନାୟକ ଲେଖିଲା ଭଳିଆ ସୁକୁଟି ସାହୁ ଏଞ୍ଜେଲ ପ୍ରିୟା ହେଇଯାଇଛନ୍ତି। ଏଇମିତି ଯୋଉ କରିକି ପ୍ରେମ କରୁଛନ୍ତି, ସେ ପ୍ରେମର ଭିତ୍ତିଭୂମି କ'ଣ? କିଛି ଗୋଟେ ଟୋକା ଗୋଟେ ଜଳିଖିଆ ଦୋକାନରେ ବସି ଖାଉଛି, ହଠାତ୍ ତା ପ୍ରେମିକାର କଲ୍ ଆସିଲା। ଦୁଇଟା ବରା ଖାଏ ନା କ'ଣ, 5 ଥର ଗୁଗୁନି ବାଗିକି ଖାଇବ, ଆଉ କାଟିଲେ ତ ଷ୍ଟାଣ୍ଡାର୍ଡ ଅଛି, 150 ଟଙ୍କା ବାକି କରିକି ଆସିକି ଖାଉଛି। ଦେଇଦେବି ଦେଇଦେବି ହେଲା, ହଁ ଦେଇଦେବି ଯାବେ, ଓ ଅଟାରେ ବରା କରିକି ମୋତେ ଦେଇଦେଉଛି। ଆଉ ଯାଉନୁ ଭାଇ, ଆଉ କ'ଣ ଦରକାର? ନାଇଁ ନାଇଁ ସାର। ହ୍ୟାଲୋ ନାନୁ, କ'ଣ କରୁଛ? ନାନୁ ତମେ କୋଉଠି ଅଛ? ମୁଁ ପଳେଇ ଆସିଛି ବାପାଙ୍କ ସହିତ ପୁରୀ ମେ ଫେୟାରରେ ଡିନର କରିବା ପାଇଁ। ତମେ କୋଉଠି ଅଛ? ମୁଁ ଏ ଟିକେ ଏମିତି ବାହାରକୁ ବୁଲିବାକୁ ଆସିଥିଲି, ଗୋଟେ ଜାଗାରେ ବସିଛି ଆଉ। ଆଚ୍ଛା ଆଚ୍ଛା, ତମେ କେତେବେଳେ ଫେରିବ? ଫେରିବି, ବାପା ତ ଏବେ BMW ନେଇକି ପଳେଇବେ, ମୁଁ ଭାବୁଛି ଅଡ଼ିଟା ନେଇକି। ତମେ ଭୁବନେଶ୍ୱର କେତେବେଳେ ପହଞ୍ଚିବ? ମୁଁ ଭୁବନେଶ୍ୱର ଏବେ ଯିବିନି, ତମେ କେତେବେଳେ ଆସିବ ଅଡ଼ିଟା? ହଉ ତମେ ଶୁଣ, ଭୁବନେଶ୍ୱର ପଳେଇ ଆସ ହେଲା, ଆମେ ଗୋଟେ କଫି ସପ୍ରେ ବସିକି ଟିକେ ଗପସପ ହବା ଆଉ। ଏତେ ଯୋଉ ବାହାଦୁରୀ ଫୁଟାଣି ମାରିକି କଥା ସବୁ ମୋ ଆଗରେ କୁହନି। ତମେ ଯୋଉ ଜଳଖିଆ ଦୋକାନରେ ବସିକି ବରା ଖାଉଛ, ତାର ବାକି ପଇସା ମୁଁ ସବୁ ଦେଇସାରିଲିଣି। ତମେ କୋଉଠି? ତମ ପଛରେ।